ईमानदार लुटेरा जहाँ को लुटे इज्जत और प्यार से लुटे। हमें तो लुटेरा इज्जत और प्यार से कमती लुटिया भाई। चल कमती लुटा जाए मुझे देखते चलो। କଣ ହେଲା କଣ ମୁଁ ଜାଣିଛୁ ଇମାନଦାର ଲୁଟେରା ଯାହାକୁ ଲୁଟେ ଇଜ୍ଜତ ଆଉ ପ୍ୟାର ସେ ତୋ ପାଖରେ ଯାହା ଅଛି ସବୁ ମତେ ଦେଇଦେ ନହେଲେ ଦେଖିବୁ ଆମେ ନଦେଲେ କଣ କରିବେ ଏବେ ଦେଖିବୁ ମାରିଦେମି ତତେ ଦଉଛି ଦଉଛି ଭାଇ ର ସେ ଚଷମାଟା ଦେଇକି ଯା ବଢିଆ ହେଇ ଚଷମାଟା ଦେଖିଲ ତ ଏହାକୁ କୁହାଯାଏ ଇମାନଦାର ଲୁଟେରା ଚାଲ ଭାଇ ରେଡି ହେଇ କେତେବେଳେ ଆସିବେ ବ୍ୟସ୍ତ ରେଡି ହେଇ ଆସୁଛୁ ସମସ୍ତଙ୍କୁ ପଇସା ଦେବେ ବ୍ୟସ୍ତ ମୁଁ ରେଡ୍ଡି ପିନ୍ଧେନି ମୁଁ ଚଡ୍ଡି ଏ କୁହବେ ତମର କେତେ ଟଙ୍କା ଦରକାର ଭାଇ ମୋର 2 ଲକ୍ଷ ଟଙ୍କା ଦରକାର ହଁ ନା ରେଡ୍ଡି ପିନ୍ଧେନି ମୁଁ ଚଡ୍ଡି କେତେ ଦିନ ଭିତରେ ଫେରେ କହ ସାର 2 ମାସ ମୁଁ ରେଡ୍ଡି ପିନ୍ଧେନି ଚଡ୍ଡି ଭାଇ ତାକୁ 2 ଲକ୍ଷ ଟଙ୍କା ଦେଇଦେବି ଠିକ ଅଛି ତୋର କେତେ ଟଙ୍କା ଦରକାର ମୁଁ 1 ଲକ୍ଷ ଟଙ୍କା ଭାଇ ତୁ ବାକି ପଇସା ନେଇଥିଲୁ ଆଜି ଯାଏ ଫେରେଇଲୁଣି ହଁ ଫେରେଇଛି ଫେରେଇ ଦେଇଛୁ ଆଉ କେଇଠି ଫେରିଛୁ ଆରେ ମୁଁ ବା ତ ମୁଁ ଦେଇ ଦେଇଥିଲି ଆମେ ତାକୁ ହିସାବ ଦେ ଦେଖାଅ ଦେବି ତ ହଁ ଦେଖାଅ ମାର୍ଚ୍ଚ ମାସ 9 ତାରିଖ ଅଣ୍ଡା ଖାଇ ବୋଲି ନେଇଥିଲି କମ 5000 ଟଙ୍କା ନାଇଁ ବା 5 ଟଙ୍କା ଦେଇନୁ ଆଜି ତାପରେ ଏପ୍ରିଲ ମାସ 7 ତାରିଖ ନେଇଥିଲୁ ଚାଖଣା ଖାଇ ବୋଲି କେତେ ଟଙ୍କା 30 ଟଙ୍କା ଆଜି ଯାଏ ତାପରେ ନେଇଥିଲୁ ନଭେମ୍ବର ମାସ 30 ଟଙ୍କା କହିଲୁ ମୁଁ ସନ୍ଧ୍ୟାବେଳେ ଆସୁଛୁ ହଁ ଗଲୁ ଯେ ଗଲୁ ଏମିତି ଗଲୁ ଆଉ ଫେରିଲୁ ତାପରେ ଡିସେମ୍ବର ମାସ ଶଳା ମଦ ଖାଇ ବୋଲି କହିଲୁ 2 ଜଣ ଖାଇବା ଦେଲୁ 30 ଟଙ୍କା ଶଳା ନେଇକି ଏକାଟିଆ ପିଇଦେଲୁ ମୁଁ ଶଳା ଏକାଟିଆ ଏଇ ଗଛ ମୂଳରେ ଗଡୁଛି ଏକାଟିଆ ଭାଇ ହିସାବ ପାଇଲି ତ ଭାଇ ମୁଁ ତାର କେତେ ଟଙ୍କା ହେଲା ସାର 8880 ଆମେ ଏତେ ପଇସା ବାକି ନେଇଛୁ ଦେଇନୁ ଆହୁରି ପଇସା ନେଇକି ଆସୁଛୁ ପଇସା ନେଇ ଯା ଶଳା ପଇସା ଦେଇନି ପୁଣି ଚାଲି ଆସିଛି ନବା ପାଇଁ ମତେ ସ୍ୱର୍ଗରେ ଜାଗା ନାହିଁ ପଇସା ଦରକାର ଚାଲ ଚାଲେ ଚଡ୍ଡି ମୁଁ ଇମାନଦାର ଲୁଟେରା ଯାହାକୁ ଲୁଟେ ଇମାନଦାର ସେ ଲୁଟେ ଯାହାକୁ ପିଟେ ଇମାନଦାର ସେ ପିଟେ ଦେଖିବୁ ଚାଲ ଭାଇ କାଲି ପୁଣି ଆସିମି କାଲି ପୁଣି ଚା ପିଇକି ଯିବି ଆବେ ପଇସା ଦେବେ ମୁଁ ରଖିକି ଆସେ ଇମାନଦାର ଲୁଟେରା ମୁଁ ଯାହା ଖୋଲୁଛି ଇଜ୍ଜତ ପ୍ୟାର ସେ ଲୁଟେ ତୋ ପାଖ ଯାହା ଅଛି ମତେ ସବୁ ଇଜ୍ଜତ ଯଦି ନ ଦିଏ ମରିବା ପାଇଁ ତିଆରି ମୋ ନା ରେଡ୍ଡି ପିନ୍ଧେନି ମୁଁ ଚଡ୍ଡି ତୁ ମତେ ଭଲରେ ଜାଣିନୁ ମତେ ତତେ ମୁଁ ଭଲରେ ଜାଣିଛି ତୁ ପିନ୍ଧୁ ନା ଚଡ୍ଡି ତୋ ନା ରେଡ୍ଡି ତୋର ବଞ୍ଚିତେ ଇଚ୍ଛା ନାହିଁ ମତେ ଏଟା ଦେଖୁଛୁ ର ର ର ଟିକେ ର
ଦେଖୁଛୁ ତୋ ଭାଇଙ୍କ ପାଖରେ କେତେ ବଡ ମୋ ଜିନିଷ ଠାରୁ ତାଙ୍କ ଜିନିଷ ବଡ ଦେଖୁଛୁ ଭାଇଙ୍କୁ ଲୁଟିବୁ ଭାଇଙ୍କର କିଛି ନାହିଁ ଭାଇ ପୁରା ସଚୁଟ ଲୁକ ଭାଇ ତମ ଭାଇ ଖାଉଥାଉ ମୋ ତମେ ଯେଉଁ ଖଣ୍ଡାରେ ଖୋଲିଥିଲ ସେଇଠି ଲଗେଇ ଦିଅ ଆମ ଖଣ୍ଡାଟା ତୁମ ପାଖରେ ରଖିଛ ଭାଇ ଆମେ ଆସିଛେ ଭାଇ ଚାଲ ଧନୀକୁ ଲୁଟିବା ଗରିବକୁ ବାଣ୍ଟିବା ଚାଲ ଭାଇ ଶଳାରେ ଡି ମତେ ନଣ୍ଡା କରିଦେଲା ଛାଡ଼ିବିନି ତାକୁ ଭାଇ ହେଇ ଭାଇ ସେଠି ଗୋଟେ ବକରି ଠିଆ ଚାଲ ଭାଇ ମୁଁ ଇମାନଦାର ଲୁଟେରା ଯାହାକୁ ଲୁଟେ ଇଜ୍ଜତ ପ୍ୟାର ସେ ଲୁଟେ ଯାହା ଅଛି ସବୁ ମତେ ଦେଇଦେ ମାନେ ଭାଇ ମୁଁ ଏ ଅଞ୍ଚଳର ନୂଆ ଡିଏସ୍ପି ତୁ କ'ଣ ଭାବିଥିଲୁ ସେଦିନ ଲୁଟି ଦେଇଥିଲୁ ବୋଲି ଆଜି ଲୁଟି ନବୁ ଚାଲ ମତେ ଝିଅ ଆସୁଛୁ ସେ ଗାଣ୍ଡି ମାରୁଛୁ ସେଦିନ ରେଡ୍ଡି ମାରିଲା ଗାଣ୍ଡି ଇଏ ପୁଣି ଆଜି ମାରିଲାଣି ଦୁଇଟି ଚାକୁଡ଼ା ଅଛି ଦୁଇଟି ଗୁଇଠା ଅଛି ଆଉ ଚପଲରେ ଛେପ ମାରିକି ଅଛି ଯଦି ଅଧିକା ଚାହୁଁଛ ପେଲା ଦିଟା ଆଉ ସାର ଥାନାରେ ଇଏ କି ପ୍ରକାର ଆଇଟମ ଭଲ ଲାଗିବ ତ ଭଲ ଲାଗିବନି ଆମ ଥାନାରେ ଏକ ନମ୍ବର ରୋଷେଇ ସମ୍ବୁଆ ରୋଷେଇ ରାନ୍ଧିଛି ଯେ କଣ ଖାଇବ ଚପଲ ଦିଟା ଛିପ ମାରିକି ଜଲ୍ଦି ଆଣ ସାର ବଡ ସେ ଭୋକ ଲାଗିଲା ଆମେ କଣ ଶୁଣ ଗଲୁ ଚପଲ ଦିଟା ଛେପ ମାରିକି ଆଣିବୁ ଓକେ ସାର ସାର ଆଇଲେଣି ବଡ ସବୁ ଭୋକ ଲାଗିଲେଣି ସାର ଆସନ୍ତୁ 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 ସାର ସିଏ କେହି ନ ଖାଆନ୍ତୁ ଏକେଲା ମୁଁ ଆଜି ଖାଏ ସାର ବଡ ସବୁ ଏତିକି ଛୁଟିଆ କଥାଟେ ବୁଝିପାରୁନ ମୁଁ ଏତେ ବଡ ଲୁଟେରା ମତେ ତମେ କାଲି ଧରିକି ଆଣିଲ ଆଜି ଛାଡ଼ିଦବ ପୁଣି କାଲିକି ଧରିନବ ତମର ତ ଲଣ୍ଡନ ବୟ କଣ କରିବି ସେପଟେ ସେ ଲୁଟେରା ଗାଁ ଆଇଲେନି ମତେ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚି ଲୁକ ନେବେ କଣ ଅଛି ଟଙ୍କା ଅଛି କାର ରେଡ୍ଡି ରେଡ୍ଡି ର ଆ ରେଡ୍ଡି ର ରେଡ୍ଡି ମତେ ନଣ୍ଡା କରିଛି କାରି ପଇସା ନେମି ହଲାଣ୍ଡ ଯିମି ଭାଇ
لا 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 ل